ନବୀନ ଓଡ଼ିଶାରେ ବିକାଶର ନୂଆ ଆଲୋକ, ଆମ ଗାଁ ଆମ ବିକାଶ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ, ଏଠାରେ ରହିଛି 23ଟି ପଞ୍ଚାୟତ ଓ 174ଟି ରାଜସ୍ୱ ଗ୍ରାମ। ସମୁଦାୟ ଜନସଂଖ୍ୟା 1,27,158। ବ୍ଲକର ବହୁ ବିକାଶମୂଳକ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦକ୍ଷିଣବାଡ଼ ବଜାରରେ 30 ଲକ୍ଷ ବ୍ୟୟରେ ମାର୍କେଟ କମ୍ପ୍ଲେକ୍ସ ଓ 40 ଲକ୍ଷ ବ୍ୟୟରେ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଛି। ବୈତରଣୀ ନଦୀର ବାମପାର୍ଶ୍ୱରେ କଣ୍ଟି ଏସ୍କେପ୍କୁ ସଂଯୋଗ କରୁଥିବା ରାସ୍ତା ମରାମତି 5,58,71,000। ସେହିପରି 5,68,00,000 ବ୍ୟୟରେ ବୈତରଣୀ ନଦୀର ବାମପାର୍ଶ୍ୱରେ କଣ୍ଟି ଏସ୍କେପ୍ ରାସ୍ତାର ଉନ୍ନତିକରଣ କରାଯାଇଛି। ଛତାବରଠାରୁ ଛଞ୍ଚିଣା ପର୍ଯ୍ୟନ୍ତ 18 କିଲୋମିଟର ରାସ୍ତା ନିର୍ମାଣ ପାଇଁ 8 କୋଟି। 8,52,00,000 ବ୍ୟୟରେ 7ଟି ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଉନ୍ନତିକରଣ କରାଯାଇଛି। 5 ନମ୍ବର ଜାତୀୟ ରାଜପଥର ଆଖୁଆପଦାଠାରୁ ବାଲିଘାଇ ବ୍ରିଜ୍ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ 8,77,00,000 ମଞ୍ଜୁର। ବୈତରଣୀ ନଦୀର ବାମପାର୍ଶ୍ୱରେ ବନ୍ଧର ସୁଦୃଢ଼ୀକରଣ ପାଇଁ 12,49,00,000 ଅନୁଦାନ। ବିରିଡ଼ିଠାରୁ 5 ନମ୍ବର ଜାତୀୟ ରାଜପଥର ଆଖୁଆପଦା ପର୍ଯ୍ୟନ୍ତ ରାସ୍ତା ନିର୍ମାଣରେ ଖର୍ଚ୍ଚ ହୋଇଛି 16,43,00,000। ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବା ପାଇଁ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଥିବା ଅମୃତ ଯୋଜନାରେ ଭଣ୍ଡାରୀ ପୋଖରୀ ବ୍ଲକକୁ ମଧ୍ୟ ସାମିଲ କରାଯାଇଛି। କାନ୍ଧକୁ କାନ୍ଧ ମିଳାଇ ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ।